ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣ ତଳେ ଶରଣ। ନବୀନ ବାବୁଟି ମୋର ଓଡ଼ିଶାର ସରକାର, ପେପର ପଢ଼ି ମୁଁ ଜାଣୁଛି ମନ ଦୁଃଖ ତୋର। 85 ବର୍ଷ ହେଲାଣି ଜଣେ ମା ତୁମର, ଘନ ବିପତ୍ତି ତ ଆସୁଛି ପିଲାମାନଙ୍କୁ ତୋର। 4 କୋଟି ପିଲା ବଞ୍ଚିବେ ବାବୁ ଉପାୟ କର। ଜଗନ୍ନାଥ ଜଗତନାଥ ଅଛି ନୀଳାଞ୍ଚଳର, ତା ପାଦେ ଶରଣ ପଶିଯା ଦୁଃଖ ହରିବ ତୋର। 2 ହାତ ଟେକି ବାବୁରେ ଜଗନ୍ନାଥଙ୍କୁ ଡାକ, ସେଇ ଏକା ହରି ନେବଟି ତୋର ମନର ଦୁଃଖ। ବ୍ରହ୍ମସର ମନ୍ତ୍ର କରିଣ ଅଶ୍ୱସ୍ଥ ମାପେ ଶିଲା, ଉତ୍ତରା ଗର୍ଭରେ ପଡ଼ିବ ଘୋର ଶବ୍ଦ ଶୁଭିଲା। ବିକଳ ହୋଇଣ ଉତ୍ତରା ନାରାୟଣ ଡାକିଲା, ଚକ୍ର ଅଡ଼ୁଆଳ କରିଲେ ଗର୍ଭେ ଶିଶୁ ବଞ୍ଚିଲା। ସେଇପରି ଡାକ ଡାକିଲେ ପ୍ରଭୁ ଅବା ଶୁଣିବେ, ଚକ୍ର ଅଡ଼ୁଆଳ କରିବେ ଓଡ଼ିଶାକୁ ରଖିବେ। ଏତିକି କହି ମୁଁ ରହିଲି ବାବୁ ରାଗିବୁ ନାହିଁ, ଦୋଷ ଥିଲେ କ୍ଷମା କରିବୁ ଜଣେ ମା ଯେ ମୁହିଁ।